ସାଇକେଲରେ ଚାରିଧାମ ଯାତ୍ରା କଟକ ଫୁଲନଖରା ଅଞ୍ଚଳର ଯୁବକ ସତ୍ୟବ୍ରତ ଦାସ ସାଇକେଲ ଯୋଗେ ଚାରିଧାମ ଯାତ୍ରା କରି ଆସି ପୁରୀରେ ପହଞ୍ଚନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ସତ୍ୟବ୍ରତ ପହଞ୍ଚିବା ପରେ ତାଙ୍କୁ ଆଟା ପକ୍ଷରୁ ପୁଷ୍ପଗଛ ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏକ ଫଟୋଚିତ୍ର ଦିଆଯାଇ ସ୍ୱାଗତ କରାଯାଇଥିଲା। ସେଭ୍ ଦ ଟ୍ରି ସେଭ୍ ଦ ଆର୍ଥ ବାର୍ତ୍ତା ନେଇ ଗତ ଏପ୍ରିଲ 5 ତାରିଖରେ ସତ୍ୟବ୍ରତ ଏହି ସାଇକେଲ ଯାତ୍ରା ଆରମ୍ଭ କରିଥିଲେ। ପ୍ରାୟ 6 ମାସର ଏହି ଯାତ୍ରାରେ ସତ୍ୟବ୍ରତ 13,500 କିଲୋମିଟର ଯାତ୍ରା କରିବା ସହ ପ୍ରଥମେ ରାମେଶ୍ୱରମ୍, ଦ୍ୱାରକା, ବଦ୍ରୀନାଥ ପରେ ପୁରୀରେ ଆସି ପହଞ୍ଚନ୍ତି। ତେବେ ସାଇକେଲ ଚଳାଇବା ଦ୍ୱାରା କିଭଳି ଆମେ ଫିଟ୍ ରହିବା ଏବଂ ପ୍ରତି ସମୟରେ ଗଛ ଲଗାଇବା ତାଙ୍କର ମୂଳ ଲକ୍ଷ୍ୟ ଥିଲା ବୋଲି କହିଛନ୍ତି ସତ୍ୟବ୍ରତ। ଏଇଟା ଆକ୍ଚୁଆଲି 5 ଏପ୍ରିଲରୁ ଷ୍ଟାର୍ଟ କରିଥିଲି ମୁଁ, 4 ଦିନ ଏଇଟା ଟୋଟାଲ 25 ଷ୍ଟେଟ୍ ମୁଁ କଭର କରିଛି ଏଥିରେ। ତ 6 ମାସର ଯାତ୍ରା ଥିଲା, 5 ଏପ୍ରିଲରୁ ହିଁ ପୁରୀରୁ ଷ୍ଟାର୍ଟ କରିଥିଲି, ଆଜି ପୁରୀରୁ ହିଁ ପହଞ୍ଚିଯାଇଛି। ତ ଏଇଟା ଗୋଟେ କୋଚିଂ ରାଇଡ଼ ଥିଲା, କୋଚ୍ ନେଇକି ମୁଁ ଯାଉଥିଲି, ସଚେତନ ବାର୍ତ୍ତା ଥିଲା ଯେ ମେରା ମୋର ଥିମ୍ ଥିଲା କି ସେଭ୍ ଦ ଟ୍ରିଜ୍ ସେଭ୍ ଦ ଆର୍ଥ, ଲୋକଙ୍କୁ ବେଶୀ ଭାଗରେ ଟିକେ ମାନେ ଏନକରେଜ୍ କରିବା ପାଇଁ ପ୍ଲାଣ୍ଟେସନ୍ ଉପରେ, ଗ୍ଲୋବାଲ ୱାର୍ମିଂକୁ କେମିତି ଆମେ ଅଟକାଇ ପାରିବା, ତ ସେଇଟା ରହିଥିଲା ମୋର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଜାଗା ଜାଗାରେ ପ୍ଲାଣ୍ଟେସନ୍ କରିକି ଲୋକମାନଙ୍କୁ ବାସ୍ ଏଇ ସଚେତନମୂଳକ ବାର୍ତ୍ତା ଗୋଟେ ଥିଲା। ଏଇ ଗୋଟେ ଗୋଟେ ଦିନର ତ 3-3 କ୍ଲାଇମେଟ୍ର ମାନେ ଇଏ ହେଉଥିଲା, ଲଦାଖ ସାଇଡ଼୍ରେ ତ ଆପଣଙ୍କ ଖରା ବର୍ଷା ଶୀତ ବି ଗୋଟେ ଗୋଟେ ଦିନରେ ପାଇଯାଉଥିଲେ, ତ ଷ୍ଟାର୍ଟିଂରୁ ଟିକେ କଷ୍ଟ ଲାଗିଲା, ତା'ପରେ ହାବିଚୁଏଟେଡ୍ ହେଇଯାଇଥିଲା ଜିନିଷଟା। ଏଇଟା ଯାତ୍ରା ଥିଲା ମୋର 6 ମାସର ଯାତ୍ରା, ଷ୍ଟାର୍ଟ କରିଥିଲି 5 ଏପ୍ରିଲ, ତ ଆଜି ପହଞ୍ଚିଛି ଏଠି। ତ 6 ମାସ ପୁରୀରୁ ଆରମ୍ଭ କରି ବର୍ତ୍ତମାନ ମୁଁ 25 ରାଜ୍ୟ କଭର କରିକି ବର୍ତ୍ତମାନ ମୁଁ ପୁଣି ଓଡ଼ିଶାରେ ଆସି ପହଞ୍ଚି, ମୋତେ ଲାଗୁଛି କି ମୁଁ ମୋର ଯାତ୍ରାରେ ସାଟିସ୍ଫାଏଡ଼୍ ଅଛି, କାହିଁକିନା ମୋତେ ବହୁତ ସାରା ଲୋକ ଦେଖିଛନ୍ତି, ମୋତେ ବି ଏମିତି ମାନେ ମୁଁ ସୋସିଆଲ ମିଡ଼ିଆରେ ବି ଟ୍ୟାଗ୍ କରିକି ପୋଷ୍ଟ କରୁଛନ୍ତି, କୌଣସି ଜାଗାରେ ଗଛ ଲଗେଇକି କିମ୍ବା କୌଣସି ଜାଗାରେ କି ଗୋଟେ ନୂଆ ସାଇକେଲ ଚଲାଉଛି କି ଭାଇ ମୁଁ ସାଇକେଲଟା ଗୋଟେ ନୂଆଟେ କିଣିଛି, ତ ମୁଁ ଦେଖି ଇନସ୍ପାୟର ହେଇଛି, ତ ଏଇ ଜିନିଷ ଗୋଟେ ସାଟିସ୍ଫାଏଡ଼୍ ଲାଗେ, ତ ମୋତେ ଲାଗୁଛି କି ନା ମୁଁ କିଛି ମାତ୍ରାରେ ସାଟିସ୍ଫାଏଡ଼୍ ଅଛି। ଆଗକୁ ଏମିତି ଏଇ ସଚେତନମୂଳକ ବାର୍ତ୍ତା ଆଗକୁ ବି ଏମିତି ରହିବ, ଜାରି ରହିବ, ତ ଏଇଟା ଗୋଟେ ଅଲ୍ ଇଣ୍ଡିଆ ମୋର ଗୋଟେ ଡ୍ରିମ୍ ଥିଲା ଟ୍ରିପ୍ କରିବାର, ତ ଆଗକୁ ବି ଏମିତି ସଚେତନମୂଳକ ଯାତ୍ରା ସାଇକେଲ ଦ୍ୱାରା ହିଁ କରିବି। ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।